ଗଣତାନ୍ତ୍ରିକ ପର୍ବ ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ପର୍ବ ଗଣତାନ୍ତ୍ରିକ ପର୍ବରେ ପ୍ରଚାର ଆଉ ପ୍ରସାର ହେଉଛି ଗୋଟେ ପ୍ରକ୍ରିୟା ସେଇଥିପାଇଁ ଆଜି ବିଜୁ ଜନତା ଦଳ ପ୍ରଚାର ପ୍ରଚାରରେ ସାମିଲ ହେଇଛି କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବିଜୁ ଜନତା ଦଳ ପାଇଁ ପ୍ରଚାର ଏବଂ ପ୍ରସାର କରିବାର କୌଣସି ଆବଶ୍ୟକତା ନାହିଁ ବର୍ଷ ସାରା ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ତୃଣମୂଳ ସ୍ତରରେ ଲୋକଙ୍କୁ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି ସେ ରାସ୍ତା ହେଉ ସ୍କୁଲ ହେଉ ବହୁତ ଡେଭଲପମେଣ୍ଟାଲ କାମ ସବୁ କରିଛନ୍ତି ତେଣୁ ଜନସାଧାରଣଙ୍କର ବିପୁଳ ମାତ୍ରାରେ ସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଏଠିକାର ଯିଏ ମାନ୍ୟବର ବିଧାୟକ ଅଛନ୍ତି ଧ୍ରୁବ ସାହୁ ସେ ବି ତୃଣମୂଳ ସ୍ତରରେ ଲୋକଙ୍କ ସାଙ୍ଗରେ ବହୁତ ପର୍ସନାଲି କନେକ୍ଟେଡ଼ ଅଛନ୍ତି ତାଙ୍କୁ ଦେଖିକି ଲୋକଙ୍କ ମୁହଁରେ ଗୋଟେ ବ୍ରାଇଟ୍ ସ୍ମାଇଲ୍ ଆସୁଛି ସେଥିରୁ ଜଣାପଡ଼ୁଛି ସେ କେତେ ଡେଭଲପମେଣ୍ଟ କାମ କରିଛନ୍ତି ଆଉ ଆଜି ଆମେ ଯେଉଁ 31 ନମ୍ବର ଜୋନ୍ରେ ପ୍ରଚାର କରୁଛୁ ଆଉ ଯିଏ ପ୍ରାର୍ଥୀ ହୋଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ତାଙ୍କ ପାଇଁ ମଧ୍ୟ ଜନସାଧାରଣଙ୍କର ବିପୁଳ ସମର୍ଥନ ରହିଛି।